ବେଲ ପଣାଟା ଯେହେତୁ ହେବ, ତା ଦେହରେ ସବୁ ସରଞ୍ଜାମ ନ ପଡ଼ିଲେ ଆମର ସ୍ୱାମୀ ପିଇବେ ନାହିଁ। ତେଣୁ ବାପା ଗାଁରୁ ବେଲ ଆଣିଥିଲେ, ପୁଣି ଯାଇକି ନଡ଼ିଆଟା ଆଣିଲେ ବେଲ ପଣାରେ ପଡ଼ିବ ବୋଲି। ଆଉ ସିଏ ବି, ବାପା ବି ସେମିତି ବେଲପଣା କରିକି ପିଅନ୍ତି। ତାଙ୍କଠୁ ଶିଖିଥିଲି, ଆଜି ତାଙ୍କୁ କରିକି ଦେଲି ବେଲପଣା। ବେଲପଣାରେ କ'ଣ କ'ଣ ସବୁ ପଡ଼ିବ, ଚାଲନ୍ତୁ ଦେଖିବା। ଆଗେ ବେଲଟାକୁ ଫଟେଇ ଦେଇ ମୁଁ ପକେଇ ପଣାଟା ତିଆରି କରିଦିଏ। ଆଉ ଏଠି ପରଦା ପଛରେ ମୋ ସ୍ୱାମୀ ବସିକି ମୋତେ ହେଲ୍ପ କରୁଛନ୍ତି ଆଉ ତାଙ୍କ ସୁଚିତ ପାଟିରେ ପଶୁନି ମୋର ମତାମତ ଦେଉଛନ୍ତି। ଆଉ ମୋର ଯେଉଁ ଆଲଫା ଜେନଜି ନା କେଉଁ ଜେନେରେସନ୍ ପିଲା ମୋର ମନେ ନାହିଁ, ସେ ପୁଣି ବେଲକୁ କହୁଛି ପଣା। ଦୁଇଟି ବେଲକୁ ଭଲ ଭାବରେ ଚକଟି ଦେଇ ତାର ସେ ଯେଉଁ ଶିରା ପ୍ରଶିରା ସବୁ ବେଲର ଥିଲା, ତାକୁ ସବୁ ବାହାର କରିଦେଲି। ତାକୁ କ'ଣ କୁହାଯାଏ ମୁଁ ଜାଣିନି, ତେଣୁ ଶିରା ପ୍ରଶିରା କହିଦେଲି। ତାପରେ ସେଥିରେ କ'ଣ କଲି, ଗୁଡ଼ ଟିକେ ପକାଇଦେଲି। ଗୁଡ଼ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ତାର ଆବଶ୍ୟକ ସରଞ୍ଜାମ ପକାଇବା। ପକେଇବି। ସେଥିରେ ଟିକେ ଛେନା ଆଣିଥିଲି, ଛେନା ପକାଇଲି। କିନ୍ତୁ ଏ ଘର ତିଆରି ଛେନା ହେଲେ ଭଲ ହେବ। ଇଏ କିଣା ଛେନା, ସିଏ କ'ଣ ଖାଲି ଚେପ୍ ଚେପ୍ ହାତକୁ ଲାଗୁଥାଏ। ତା ଦେହରେ ବୁନ୍ଦି ଟିକେ ପଡ଼ିଲା। କାରଣ ମୋ ସ୍ୱାମୀ କହିଲେ, ବୁନ୍ଦି ନ ପକାଇଲେ କେମିତି? ମୋତେ ପୁଣି କହିଥିଲେ ରସଗୋଲା ବି ପକାଇବ। ମୁଁ ରସଗୋଲା ବି ମଗେଇଥିଲି। ତାକୁ ସବୁ ପକାଇ ଦେଲା ପରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲି, କିନ୍ତୁ ତାକୁ ଭିଡ଼ିଓ ଆଉ କରିନି। ଆମର ପଣା ଗ୍ଲାସଟା ରେଡ଼ି ହେଇଗଲା। ଆଉ ଯଦି ମୋର ବେଲପଣାଟି ଆପଣମାନଙ୍କୁ ଭଲ ଲାଗିଲା, ଇଚ୍ଛା ହେଉଛି ପିଇବାକୁ, ଘରେ ନିଜେ ନିଜେ ଟିକେ ବନେଇ ପିଇଦେବେ। କିନ୍ତୁ ଏଇ ଗରମ ଦିନରେ ଥଣ୍ଡା ଥଣ୍ଡା ପଣା ପିଇ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କଲେ ଆପଣଙ୍କର ପେଟ ଥଣ୍ଡା ରହିବ।